ଜଗୁଥିଲା ତାର ଗୋଟିଏ ବିଲେଇ ଥିଲା ତାର ଗୋଟିଏ ବିଲେଇ ଥିଲା ମିଆଉ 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 କରୁଥିଲା ମିଆଉ ମିଆଉ କରୁଥିଲା ଆଇ ମାର କ୍ଷେତ ଥିଲା ଆଇ ମାର କ୍ଷେତ ଥିଲା ଆଇ ମାର କ୍ଷେତ ଥିଲା ଆଇ ମାର କ୍ଷେତ ଥିଲା କେମିତିଆ କ୍ଷେତ ଥିଲା ବଢିଆ। ଏମିତିଆ କ୍ଷେତ ଥିଲା ନାଇଁ ହଁ। ଆଇ ମାର କ୍ଷେତ ଥିଲା ଆଇ ମାର କ୍ଷେତ ଥିଲା ଖୁସିରେ ଜଗୁଥିଲା କ୍ଷେତକୁ ସିଏ ଜଗୁଥିଲା ତାର ଗୋଟେ ଗାଈ ଥିଲା ତାର ଗୋଟେ ଗାଈ ଥିଲା ହମ୍ବା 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 କରୁଥିଲା ଅମା ଅମା କରୁଥିଲା ଆଇ ମାର କ୍ଷେତ ଥିଲା ଆଇ ମାର କ୍ଷେତ ଥିଲା ଆଇ ମାର କ୍ଷେତ ଥିଲା ଆଇ ମାର କ୍ଷେତ ଥିଲା ଖୁସିରେ ଜଗୁଥିଲା କ୍ଷେତକୁ ସିଏ ଜଗୁଥିଲା ତାର ଗୋଟିଏ କୁକୁଡ଼ା ଥିଲା ତାର ଗୋଟିଏ କୁକୁଡ଼ା ଥିଲା ତାର ଗୋଟିଏ କୁକୁଡ଼ା ଥିଲା ତାର ଗୋଟିଏ କୁକୁଡ଼ା ଥିଲା କକରକ କରୁଥିଲା କକରକ କରୁଥିଲା କିଏ କୁକୁଡ଼ା କୁକୁଡ଼ା ନାଇଁ ଆଇ ମାର କ୍ଷେତ ଥିଲା ଆଇ ମାର କ୍ଷେତ ଥିଲା ଆଇ ମାର କ୍ଷେତ ଥିଲା ଆଇ ମାର କ୍ଷେତ ଥିଲା ସିଏ ଜଗୁଥିଲା କ୍ଷେତକୁ ସିଏ ଜଗୁଥିଲା ତାର ଗୋଟିଏ ମାଙ୍କଡ଼ ଥିଲା ତାର ଗୋଟିଏ ମାଙ୍କଡ଼ ଥିଲା ତାର ଗୋଟିଏ ମାଙ୍କଡ଼ ଥିଲା ତାର ଗୋଟିଏ ମାଙ୍କଡ଼ ଥିଲା ଖି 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 କରୁଥିଲା ଖି ଖି ଖି